ଓହ, ପିଲା ସବୁ ପହଞ୍ଚି ଯାଇଥିବେ। ଜଣେ ଡାକିବାକୁ ଆସିଥିଲା, ମୁଁ ତ ଲେଟ୍ ହେଇଗଲିଣି। ଆଉ ହଉ ହଉ। ହଁ, ଗୁରୁଜୀଙ୍କ ଘର ଏଇପଟେ। ବହୁତ ଦିନ ପରେ ଆସିଛି। ମତେ କଣ ସେ ଦେଖିଲେ ଚିହ୍ନି ପାରିବେ? ହଉ, ମୁଁ ଚିହ୍ନା ଦେଇଦେବି। ମତେ ଦେଖିଲେ ସେ ଭାରି ଖୁସି ହେବେ। ଗୁରୁଜୀ, ଗୁରୁଜୀ, ଗୁରୁଜୀ! ହଁ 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 କିଏ? ଗୁରୁଜୀ, ମୁଁ ଲିଟୁ। ଲିଟୁ? କୋଉ ଲିଟୁ? ଗୁରୁଜୀ, କ୍ଲାସରେ ସବୁବେଳେ ମୁଁ ଆପଣଙ୍କ ହାତରୁ ମାଡ଼ ଖାଏ, ଆଉ ଆପଣ ମତେ ମାରି ସାରିଲା ପରେ ନିଜେ ଗୁମୁରି ଗୁମୁରି କାନ୍ଦନ୍ତି। ମୁଁ ସେଇ ଲିଟୁ। ଆରେ ଏ ଲିଟୁ! ହଁ ହଁ, ଜାଣିପାଇଲି। ଆଜ୍ଞା, ଏବେ ମନେ ପଡିଲା ନା? ସବୁ ଭଲ ତ? ଭଲ ଗୁରୁଜୀ। ଆ, ସେଇଠି ବସିକି କଥା ହବା। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛି। ଅଣ୍ଟାଟା ପୁରା ଧରି ପକଉଛି ବାବା। ଆଉ କଣ ଇଏ ଇଏ ସବୁ କଣ ବାବା? ଗୁରୁଜୀ, ଆଜି ହଉଛି ଗୁରୁ ଦିବସ। ମୋ ତରଫରୁ ଇଏ ସବୁ ଆପଣଙ୍କ ପାଇଁ ଉପହାର। ମନା କରନ୍ତୁ ନାହିଁ ଗୁରୁଜୀ। ହଉ ହଉ ହଉ, ରଖ। ହେଲା? ହଁ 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 ବାବା, ବାବା। ଆଚ୍ଛା ଲିଟୁ, ତୋର କଣ ସବୁ କଥା ମନେ ଅଛି? ହଁ ଗୁରୁଜୀ, ମୋର ସବୁ କଥା ମନେ ଅଛି। ଆପଣ ଶିଖେଇଥିବା ଅହିଂସା, ପରୋପକାର, ସମାଜ ସେବା, ବାପା ମାଙ୍କୁ ପୂଜା ଆଉ ଗୁରୁଜନ ମାନଙ୍କୁ ସମ୍ମାନ। ଆଉ ସେତିକି ନୁହେଁ, ସେଇ ଦି ପଦେ ପ୍ରାର୍ଥନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମ ଗୁରୁବେ। ମୋର ସବୁ ମନେ ଅଛି ଗୁରୁଜୀ। ସତରେ ମୁଁ ତୋ ଭଳିଆ ଛାତ୍ର ପାଇ ମୁଁ ଗର୍ବିତ, ମୁଁ ଗର୍ବିତ। ତୋର ମଙ୍ଗଳ ହଉ।